ନୂଆ ବର୍ଷରେ ନୂଆ ନିୟମ। ସେ ବି ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଏକ ଛୋଟ ଗାଁରେ ସ୍ଥାନୀୟ ଲୋକମାନେ, ମାନେ ସ୍ଥାନୀୟ ମହିଳାମାନେ ଏକ ନୂଆ ନିୟମ କରିଛନ୍ତି। ଯେଉଁମାନେ ମଦ ବିକିବେ ତାଙ୍କୁ 10,000, ଯେଉଁମାନେ ମଦ ପିଇବେ ସେମାନଙ୍କୁ 2,000 ଟଙ୍କା ଫାଇନ୍। ଆପଣମାନେ ଏଇ ଛୋଟ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ମଦ ବିକିଲେ 10,000 ଏବଂ ମଦ ପିଇଲେ 2,000 ଟଙ୍କା ଜରିମାନା ଦେବାକୁ ହେବ। ମଦ ପିଇକରି ବହୁତ ଗଣ୍ଡଗୋଳ ହେଉଛି, ଘରେ ଘରେ ଝଗଡ଼ା ହେଉଛି। ଆରୁ ମଦ ପିଇକରି ଜଣଙ୍କର ଜୀବନ ବି ଚାଲିଗଲାନ। ଏଇ ଭିଡ଼ିଓଟି ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ ଦେଉଛି। ଆପଣମାନଙ୍କ ଗାଁରେ ବି ଯଦି କେହି ଏମିତି ଚୋରାରେ ମଦ ବିକୁଛି ଏବଂ ତାକୁ ଯିଏ ପିଉଛନ୍ତି, ଆପଣମାନେ ବି ସେମାନଙ୍କ ବିରୋଧରେ ଷ୍ଟ୍ରଙ୍ଗଲି ସ୍ୱର ଉତ୍ତୋଳନ କରନ୍ତୁ ଏବଂ ତାଙ୍କୁ ବିରୋଧ କରନ୍ତୁ ଆଉ ଏକ ସୁସ୍ଥ ସମାଜ ଗଢ଼ି ତୋଳନ୍ତୁ। ମାନେ ବି ଚୋରାରେ ମଦ ବିକୁଛନ୍ତି, ଅବକାରୀ ଡିପାର୍ଟମେଣ୍ଟ କ'ଣ ଶୋଇପଡ଼ିଛି? ସେମାନେ ବି ପକେଟ୍ ମନି ଯାଉଛି ନା ସେମାନଙ୍କ ପାଖକୁ ପ୍ରତି ମାସରେ, ସେମାନେ ବି କିଛି ଆକ୍ସନ୍ ନେବେନି। ଯାହା ବି ନେବେ ଆକ୍ସନ୍ କେବଳ ପବ୍ଲିକ୍ ହିଁ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ।